गुड़गुड़ा से गुड़गुड़ा टकटा टकारे तीर हसकारे टकटा टकारे तीर दाई दिए छता दे कंधर बोले नाले नंदन दे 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 असीलानी असीलानी गुड़गुड़ा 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 से गुड़गुड़ा नमस्कार किए दर्शक बंधु आमर आज व्यंग कविता आसर से आउ गोटे आपण नूतन व्यंग कविता नहीं आसीचु आज्ञा यार शीर्षक है मु आज जेंटलमैन कवि कि आप कवि आज्ञा मो अजा मो मोर कुड़ मध्य आपन को नमस्कार आपन को केमी कविता लगुच बोधे आपटा कहीपर तेज मोर कविता आरंभ आजीर जेंटल मैन अच्छा भाड़ुआ आज्ञा कौन तते देखा जाऊन कि होटेल क्लब लजरे प्रदीप योग्य संतान बेकारी ग्रेजुएट कुल प्रदीप योग्य संतान बेकारी ग्रेजुएट मर्डर स्मगलिंग अरे सर्टिफिकेट फास्ट सत्य के भिलिया हिपी हेयर को फ्रेंच दाढ़ी सत्ते कि भिलिया मु आजिरो जेंटली मैं अच्छा बीए पास कर छी तथापि एमिते एमिते हो छी अच्छा सत्ते कि नुहे आउरी गारे नुहे गारे ताकु डाकंती गुरु गुरु तार संग माने जो माने रहिले गुरु गुरु डाकंती हो केला तमचा जो माने रहिले डाकंती हो गारे ताकु डाकंती गुरु छक्के डाकंती दादा टाउन रे से कमरेड बने टाउन रे से कमरेड बने केही बे कहे गुड्डा ओ नो ये तेला ए पप्पा अब पूरा सी कुस्तन तो सोहे ना के हो जान ना के लक्षण ता ठीक ही नहीं है सी कुस्तन तो अरे सती कोन आउ लछि यो को पाई सेंटीमेंटल आ ये आ ये जियो को पाई सेंटीमेंटल दे पर ई जान हां
ମାନେ ଏମିତି ଅଛି ହଁ ସେଇଠୁ ମୁଁ ଆଜିର ଯେମିତି ଅତ୍ୟାଧୁନିକ କନ୍ୟା ରତ୍ନ ହିରୋଇନ ଅତ୍ୟାଧୁନିକ କନ୍ୟା ରତ୍ନ ତମେ ଏଗୁଡା କହୁଛ ପାଟିରେ ଧରୁଛ କେମିତି ସେତିକି କଣ ପ୍ରେମ ବକ୍ସିଂ ଚଢି ବୁଲୁଛି ଭ୍ୟାନ୍ ମୁଁ ଆଜିର ଜେଣ୍ଟିଲ ଭ୍ୟାନ୍ କଣ ତ ମୁଁ ବୁଝିପାରିଲି ଅଜା ଆରେ ୱାଟର ମୋର ଗେଷ୍ଟ ହାଉସ ଗେଷ୍ଟ ହାଉସ ଅର୍ଥ କଣ ଜାଣିଛୁ କଣ ସେ ବୁଝିଲେ ଗେଷ୍ଟ ଅର୍ଥ ଯୋଉଠି ଭଦ୍ରଲୋକ ମାନେ ଆସି ଅପେକ୍ଷା କରନ୍ତି ମୋର ତ ବହୁତ ଭଦ୍ରଲୋକ ଆସନ୍ତି ମୋ ଘରୁ ଆଜ୍ଞା କାହିଁକି ଆସନ୍ତି ପଛରେ ଶୁଣିବି ଶୁଣିବି ଆଚ୍ଛା ତୁ ଚଢି ବୁଲୁଛୁ ଭ୍ୟାନ୍ ମତେ ତ ଘରେ ସମୟ ନାହିଁ ଭଦ୍ରଲୋକ ବସି ବୁଲିଲେ ମୁଁ ତ ବାହାରେ ବୁଲିଲି ଆଉ ପୁଣି କଣ ଓହୋ ଆଚ୍ଛା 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 ବୁଝିଲି ବୁଝିଲି ବୁଝିଲେ ମୋ ଝିଅ ପାଖକୁ ଗ୍ରୀନ ରେଡ୍ ଖାମ୍ ରେ ରେଡ୍ ଖାମ୍ ଗ୍ରୀନ ରେଡ୍ ନେଳି ଆଉ ନାଲି ଏ ଯୋଉ ଲଫାପା ଆଜ୍ଞା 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 ଗ୍ରୀନ ରେଡ୍ ଖାମ୍ ରେ ଲଭ୍ ଲେଟର ଆସେ କେତେ କିଏ ବା ଲେଖେ ଲଭ୍ ଷ୍ଟୋରୀ ମୋ ଝିଅ ପାଖକୁ କିଏ ବା ଲେଖେ ଗୀତେ ଧନ୍ୟବାଦ ତା ବାପା ଧନ୍ୟବାଦ ତା ମା ଧନ୍ୟବାଦ ତା ଝିଅ ମୁଁ ପ୍ରଶଂସା ନ କରି ଆଉ ରହିପାରୁ ନାହିଁ ମ୍ୟାଡାମ ଆଉ ଡକ୍ଟରଙ୍କର ଚବିଶ ଘଣ୍ଟା ଫୋନ ମାନେ ଦି ଜଣଙ୍କର ଆଉ ସେ କଥା କହୁନ ମା ତାହେଲେ ସେ ଆଚ୍ଛା ଠିକ ଅଛି ମ୍ୟାଡାମ ଆଉ ଡକ୍ଟରଙ୍କର ଚବିଶ ଘଣ୍ଟା ଫୋନ ମୁଁ ଆଜିର ଜେଣ୍ଟେଲ ମୁଁ ଆଜିର ଜେଣ୍ଟେଲ ଆଜିର ଜେଣ୍ଟେଲ ଆଚ୍ଛା ଆଚ୍ଛା ମୁଁ ଆଜିର ଜେଣ୍ଟେଲ ସଞ୍ଜ ଗଡି ନାଇଟ ହେଲେ ମୁକୁଳା ମୋ ଡୋର ପାର୍କିଂ ରେ ପାର୍କ କରେ ଆଜ୍ଞା କେତେ ମାରୁତି କାର ଓହୋ ପାର୍କିଂ ରେ ପାର୍କ କରେ ବୁଝିଲୁ ଆଜ୍ଞା ସେଠି କଣ ଉଛୁଳା ହସ ତରଙ୍ଗ ସହ ମୁଁ ଠିଆ ହିଁ ତଳେ ଶୁଣିଥାଏ ଉଛୁଳା ହସ ତରଙ୍ଗ ସହ ବଟଲ ଠୁନ୍ ଥା ଆଜ୍ଞା ମୁଁ ଆଜିର ଜେଣ୍ଟେଲ ଆଜ୍ଞା ଦଶ ଶୁଣୁଛନ୍ତି ତ ସେଠି ବେବି ଆମର କଣ ଜାଣିଛୁ ବେବି କି ମୋ ଝିଅ ଝିଅ ହଁ ବେବି ଆମର କଲେଜ କୁଇନ ବିୟୁଟି ନ୍ୟାଚୁରାଲ ବୟଫ୍ରେଣ୍ଡ ତାର କି ଜାଣିଛୁ ବୟଫ୍ରେଣ୍ଡ ଗୋଟେ ବୟଫ୍ରେଣ୍ଡ ତା ଆଜ୍ଞା ପିଅନ ଠାରୁ ଲେକ୍ଚର ପ୍ରିନ୍ସପାଲ ବା ବଢିଆ ଝିଅ ଟିକେ କରିଛ ତ ହଁ ଆଜ୍ଞା ଆଜ୍ଞା ସାରା ସହରରେ ମଡେଲ ପାଇଁ ସାରା ସହରରେ ଆଜ୍ଞା ତାର ମଡେଲ ତ ଘୁରି ବୁଲୁଛି ଫଟୋ ଉଠେଇଛି ହଁ ସାରା ସହରରେ ମଡେଲ ପାଇଁ ଆଜ୍ଞା ସେତ ନମ୍ବର ୱାନ୍ ଆଜ୍ଞା ଆଜ୍ଞା ମୁଁ ଆଜିର ଆଜ୍ଞା ଗୋଟେ ମିନିଷ୍ଟର ବି ଏମିତି ଚିହ୍ନା ନଥିବେ ଯାଉ ମିନିଷ୍ଟର ଆଉ ଦେଖୁଛ ତମ ଝିଅ ବଢିଆ ଦିଅ ବଢିଆ ଦିଅ ବଢିଆ ଦିଅ ମୋ ମନକୁ ପାଇଛି ଆଜ୍ଞା ଅଜା କହିଲେ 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 ଆଉ କଣ ସବୁ କହିଲେ କହିଲେ ମୁଁ ବୁଝେଇଛି ଯାହା ହଉ ମନଟା ମୁଁ ଟିକେ ଶିଖିବା କଣ ଆଜ୍ଞା ଆଜ୍ଞା ଆହୁରି ଅଛି ଶିଖିବ କାଇଁ ଆଜି ମୋ ଅଜା ଠାରୁ
ବେଦୀରେ କଣ ହେଇଛି ଜାଣିଛୁ? କଣ କହିଲି? ଫିଲ୍ମରେ ରୋଲ ପାଇକି ମିଳି ଯାଇଛି କଲ୍। ସେତିକି କଣ କେମିତି କଣ ମିଳିଲା ତୁ ନା ପଚାରିଲେ ମୁଁ କହିବି। କଣ କରୁଛି ମୁଁ ଦେଖୁଛି ଏମିତିଆ କୁହ ତାହେଲେ ଆଉ ଆମଠୁ ଶୁଣେ। ଫିଲ୍ମରେ ରୋଲ ପାଇକି ମିଳି ଯାଇଛି କଲ୍ କଲ୍ ଡାଇରେକ୍ଟର ଫଟୋଗ୍ରାଫରଙ୍କୁ ସେ ଆଗରୁ ଦେଇ ସାରିଛି ମାଲ। ପ୍ରଭୁ ହେ ଜଗନ୍ନାଥ ହେ ଜଗନ୍ନାଥ ବଡିରୁ ତାଙ୍କ ବସନ୍ତ ଋତୁ ଯାଇନି ଜମା ହଟି। ମାନେ ବଡିରୁ ତାଙ୍କ ବସନ୍ତ ଋତୁ ମାନେ ସେ ବୁଢ଼ି ହେଇନି ଏପର୍ଯ୍ୟନ୍ତ ବୁଝୁଛୁ କଣ? ମନ ବୁଢ଼ି ହେଇନି ଆଉ କଣ ଆଉ ଆଜ୍ଞା। ବଡିରୁ ତାଙ୍କ ବସନ୍ତ ଋତୁ ଯାଇନି ଜମା ହଟି ହଟି ଆଜ୍ଞା। ଏମ୍ଏଲ୍ ପାଇଁ ଷ୍ଟାଣ୍ଡିଂ ତାଙ୍କ ଏମ୍ଏଲ୍ଏ ପାଇଁ ଷ୍ଟାଣ୍ଡିଂ ତାଙ୍କ ଆଜ୍ଞା। ଆସନ୍ତା ଇଲେକ୍ସନ ମୁଁ ଆଜିର ଜେଣ୍ଟିଲି ମିନିଷ୍ଟରଙ୍କ ପାର୍ଟି ପକ୍ଷରୁ ପ୍ରଚାର ପାଇଁ ରିଜର୍ଭେସନ ଗାଡି ସେଇଠୁ ମାଲ ପାଇକି ବ୍ୟାଙ୍କ ଲକର ମାଲ ପାଇକି ବ୍ୟାଙ୍କ ଲକର ଖୋଲା ତ ରାତି ଦିନ ଦିନ ମୁଁ ଆଜିର ଜେଣ୍ଟିଲମ୍ୟାନ ଜେଣ୍ଟିଲମ୍ୟାନ ମୁଁ ଆଜିର ଜେଣ୍ଟିଲମ୍ୟାନ କ୍ୱାର୍ଟର ମୋର ଗେଷ୍ଟ ହାଉସ୍ ଆଜିର ଜେଣ୍ଟିଲମ୍ୟାନ ଉତ୍ତରାଧିକାରୀ ଜ୍ୟେଷ୍ଠ କୁମାର ମୋର ବୁଝିଛି ସ୍ୱାଧୀନତା ବୁଝିଛି ସ୍ୱାଧୀନତା ବୁଝିଛି ସ୍ୱାଧୀନତା ସେ ପୁରା ସ୍ୱାଧୀନତା ତା କଥା କହିବି କଣ ସ୍ୱାଧୀନତା କଣ କରୁଛି ଜାଣିଛୁ? କଣ କରୁଛୁ? ଡୁପ୍ଲିକେଟ ଚାବିରେ ମୋତେ ଡୁପ୍ଲିକେଟ ଚାବିରେ ମୋତେ ନୀତି କାଟୁଛି। ଡୁପ୍ଲିକେଟ ଚାବି ଗୋଟେ ପୁଅର କିନ୍ତୁ ଆଉ ଭଲ ଗୁଣବତ୍ତ ପୁଅଟେ ଆଉ ବାପା କହିଲେ ଖାଇବେ ତେଣୁ କରୁଛି ଆଡ଼େ ସାର ଟିକେ କରୁଛନ୍ତି ଭଲ କରୁଛନ୍ତି ଆଉ କଣ ଖରାପ କରୁଛନ୍ତି ସେମିତି ଜ୍ଞାନ ଖଣ୍ଡ ଦରକାର। ଆଚ୍ଛା ଟିକେ ବାପା ମାଙ୍କ ଆଡକୁ ଯିବେ। ଓଲ୍ଡ ହୋଇ ରହିଣ ଗଲା ଗାଁରେ ଫାଦର ଟା ଇମ୍ପ୍ରୁଭ କେତେ କଲାଣି ଯୁଗ ଏ ଯୁଗ କେତେ ଇମ୍ପ୍ରୁଭ କଲାଣି ବହୁତ ବହୁତ କିଛି କହିଲାନି ବହୁତ କିଛି ଆଗେଇଲେ ଇମ୍ପ୍ରୁଭ କେତେ କଲାଣି ଯୁଗ ଗଲାନି ପାନ ବଟା ତାର ତାଙ୍କର ପାନ ବଟା ଆଉ ହାତରୁ ଆମ ୱାଇଫ୍ କଣ କହୁଛନ୍ତି ଜାଣିଛୁ? ଗାଁକୁ ତାକୁ ଆଣିଲେ ଗାଁରୁ ତାକୁ ଆଣିଲେ ଏଠି କମିମ ପୋଜିସନ ବୋଲି ତାକୁ ଟାଉନକୁ ଆଣିଲେ ଏଠିକି ଆଣ ନା ତାକୁ କମିମ ପୋଜିସନ ମୁଁ ଆଜିର ଆଦର ମୋର ମାଟି କାମୁଡ଼ି ମୋ ବାପା ପଡିଛି ମାଟି ଘରେ ପୂଜା ପାର୍ବଣେ ଡାକିଲେ ଯେତେ ଆମେ କଣ ତାଙ୍କୁ ଡାକୁନୁ ଆସିବେ ପୂଜା ପାର୍ବଣେ ଡାକିଲେ ଯେତେ ଆସନ୍ତି ସେ ଆସନ୍ତି ନାହିଁ ଥରେ କାହିଁକିନା ତା ଆଖିରେ ତାଙ୍କ ଆଖିରେ ତାଙ୍କ ଆଖିରେ ବନି ଯାଇଛୁ ଆମେ ତ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ଧର୍ମ ଟିକେ ଆମେ ନେଇଯାଇଛୁ ଭକ୍ତ ଟିକେ ହେଇଯାଇଛ ତେଣୁ ସିଏ କହନ୍ତି ଏଗୁଡା ଖ୍ରୀଷ୍ଟିଆନ ଗୁଡାକ ତାଙ୍କ ଘରକୁ ଯାଇ ଆମେ କଣ ସେଇଥିପାଇଁ ଆସନ୍ତି ଠିକ ଅଛି ଆଉ ତୁ ତ ସବୁ ଶୁଣିବା କହିଛି ଠିକ ଅଛି ଆଉ ଅଛି ଡକ୍ଟର ମୋର ମଡେଲ ଗାର୍ଲ ଆଚ୍ଛା ଝିଅ ଡକ୍ଟର ମୋର ମଡେଲ ଗାର୍ଲ ୱାଇଫ୍ ଲେଡିଜ୍ ଫାଷ୍ଟ ୱାଇଫ୍ ଲେଡିଜ୍ ଫାଷ୍ଟ ଆରେ ବୁଢା ବୁଢ଼ୀଙ୍କୁ ପଚାରେ କିଏ ବୁଢା ବୁଢ଼ୀଙ୍କୁ ପଚାରେ କିଏ
लाइफ ही तेरे को लाइफ ଆରେ ବୁଝିପାରିଲୁ ଆମର ଯୋଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଅଛି ଆମେ ଯୋଉ ଧର୍ମରେ ଯୋଉ ସ୍ତ୍ରୀ ଲୋକମାନେ ଧର୍ମ ପ୍ରଚାର କରନ୍ତି ଖ୍ରୀଷ୍ଟିଆନ ଧର୍ମ ଖ୍ରୀଷ୍ଟିଆନ ବୋଲେ ପୁରୁଷଙ୍କୁ ଫାଦର କୁହାଯାଏ ସ୍ତ୍ରୀ ଲୋକ କୁହାଯାଏ ପୁରୁଷକୁ ଫାଦର ସ୍ତ୍ରୀ ଲୋକ ନନ୍ ନନ୍ କୁହାଯାଏ ଆଚ୍ଛା ମୋ ପୁଅ ତ ଯାଇଥିଲା ଟାଉନକୁ ଥରେ ମୋ ବସାକୁ ସିଏ ଦେଖି ଆସିଲା ସୁନ୍ଦରିଆ ନର୍ସ ସବୁ ନନ୍ ସବୁ ସେଠି ବୁଲୁଛନ୍ତି ତାଙ୍କ ପାଦରେ ପଡ଼ିଯାଇଛି ପଡ଼ିଯାଇଛି ହଁ ସେ ନନ୍ ପାଲରେ ସେ ପଡ଼ିଯାଇଛି ତେଣୁ ସନ୍ତ ମୋର ନନ୍ ଖୋଜୁଛି ସନ୍ତ ମୋର ନନ୍ ଖୋଜୁଛି ମୁଠୁ କେ ଭାଗ୍ୟବାନ ଆଚ୍ଛା ମୋ ଠାରେ ହଉଛି ଏ ଦୁନିଆରେ ଭାଗ୍ୟବାନ ଅଛି ତମର ସାରା ପରିବାର କଥା ଶୁଣିଲୁ ତେଣୁ ମୁଁ ଆଜିର ଜେଣ୍ଟିଲମ୍ୟାନ କ୍ୱାର୍ଟର ମୋର ଗେଷ୍ଟ ହାଉସ୍ ଚଢି ବୁଲୁଛି ମୁଁ ଆଜିର ହଉ ପ୍ରିୟ ଦର୍ଶକ ବନ୍ଧୁ ମୁଁ କୁଳୁବୁଡ଼ା ଆଜି ମୋର କବିତାଟି ଆପଣଙ୍କୁ ଶୁଣେଇ ସାରି ଆପଣଙ୍କ ଠାରୁ ବିଦାୟ ନେଉଛି ମାନେ ସମ୍ପୂର୍ଣ୍ଣ ବିଦାୟ ନେଉନି ପୁଣି ମୋର ଦ୍ୱିତୀୟ କବିତା ଧରିକି ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚିବି ସେ ପର୍ଯ୍ୟନ୍ତ ରହୁଛି ନମସ୍କାର ହଉ ଆଜ୍ଞା ଦର୍ଶକ ବନ୍ଧୁ ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଭୁଲିବେ ନାହିଁ ଆଜ୍ଞା ତାହେଲେ ଆମ କମେଣ୍ଟ ବକ୍ସରେ ଲେଖିକିରି ନିଶ୍ଚୟ ଜଣେଇବେ ଆଜ୍ଞା ଆଜ୍ଞା ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଆଜ୍ଞା ରହୁଛି ଆଜ୍ଞା ନମସ୍କାର ରହୁଛି।